ଆମେ ଅଲରେଡ଼ି ଚ୍ୟାଲେଞ୍ଜ ଭାବରେ ଆକ୍ସେପ୍ଟ କରିଛୁ, ସେଇ ଟାଇମ୍ରେ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ଷ୍ଟେପ୍ ଆମେ ନେଇ ଚାଲିଛୁ। ଆମେ ଆଶାବାଦୀ ଅଛୁ କି ଆମେ 100% ସକ୍ସେସ୍ ହେବ। ସେଠି ଯେମିତି ସୂଚନା ଲୋକ ଆମ ପାଖରେ ପହଞ୍ଚାଇଥିଲେ, ଏବେ ମଧ୍ୟ ସେଇ ଆଶା ଅଛି। ଏଠି ଲୋକ ବହୁତ ରେସ୍ପନ୍ସିବଲ୍ ଏବଂ ଆକ୍ଟିଭ୍ ଅଛନ୍ତି। ଆମେ ବହୁତ ଆଶାବାଦୀ, ଆମ ପାଖରେ ଠିକ୍ ଖବର କମ୍ ସମୟ ଭିତରେ ପାଉ। ଏଇ ମାଧ୍ୟମରେ ମୁଁ ଅନୁରୋଧ କରିବି, ଆପଣମାନଙ୍କ ମାଧ୍ୟମରେ ଗୋଟେ ଅନୁରୋଧ କରିବି, ଆମେ ଯେଉଁ ପୋଷ୍ଟର ମାରିଲୁ ଆଗରୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ବହୁତ ସୂଚନା ଲୋକମାନଙ୍କୁ ଦିଆଯାଇଛି। ଏକୁ ଆଧାର କରିକି ଆମକୁ ସୂଚନା ପ୍ରଦାନ କଲେ ଆମେ ଦୁନିଆ ସମାଜରୁ ଗୋଟେ କଳଙ୍କିତ ଅଧ୍ୟାୟକୁ ଦୂର କରିପାରିବା ଏବଂ ଏ କାର୍ଯ୍ୟରେ ସକ୍ସେସ୍ ହୋଇପାରିବା। ପ୍ରକୃତ ମୁଜୁରି ଯିଏ ତାକୁ ଆମେ ଧରିପାରିବା।